ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ କଚେରୀ ଇଣ୍ଡୋର ଷ୍ଟାଡିୟମଠାରେ ଇଣ୍ଟରଷ୍ଟେଟ୍ କରାଟେ ଚାମ୍ପିଅନସିପ୍ 2026 ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ କ୍ରୀଡ଼ା ଶିକ୍ଷାନୁଷ୍ଠାନ ଅନ୍ତରାଷ୍ଟ୍ରୀୟ ଭଞ୍ଜଭୂମି କରାଟେ ବିଦ୍ୟାଳୟର ସଭାପତି ନୀଳକଣ୍ଠ ବେହେରାଙ୍କ ସଭାପତିତ୍ୱରେ ଉଦ୍ଯାପିତ ହୋଇଯାଇଛି। ସୁଦୂର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କରାଟେ ବିଦ୍ୟାଳୟର 210 ଜଣ ଛାତ୍ରଛାତ୍ରୀ ଏବଂ 20 ଜଣ ଅଫିସିଆଲ ଅଂଶଗ୍ରହଣ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟ ମୁଖ୍ୟ ରେଫରୀ ସେନ୍ସାଇ ମୋହନ କୁମାର ମୁଖ୍ୟ ରେଫରୀ ଭାବେ ଯୋଗଦେଇ କ୍ରୀଡ଼ା ପରିଚାଳନା କରିଥିଲେ। ଫାଇନାଲ ଖେଳ ଝାଡ଼ଖଣ୍ଡ ଦଳ ସହିତ ଓଡ଼ିଶା ଦଳ ସଙ୍ଗେ ହୋଇଥିଲା। ଝାଡ଼ଖଣ୍ଡ ଦଳ ଚମ୍ପିଆନ ହୋଇଥିବା ବେଳେ ଓଡ଼ିଶା ରନର୍ସ ଅପ୍ ହୋଇଥିଲା। ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ରାଇରଙ୍ଗପୁର ଭଳି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରାଟେ ଭଳି ଆକର୍ଷଣୀୟ କ୍ରୀଡ଼ା ପ୍ରଚାର ପ୍ରସାର ଲାଭ ହୋଇଥିବାରୁ ଅନ୍ତରାଷ୍ଟ୍ରୀୟ ଭଞ୍ଜଭୂମି କରାଟେ ବିଦ୍ୟାଳୟର ସଭାପତିଙ୍କୁ ଧନ୍ୟବାଦ ଦେବା ସହ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଦେଇଥିଲେ। ଏଠିକାର ଛାତ୍ରଛାତ୍ରୀମାନେ କରାଟେ କ୍ରୀଡ଼ାରେ ସୁପ୍ରଦର୍ଶନ କରି ଦେଶ ବିଦେଶରେ ସୁନାମ ଅର୍ଜନ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏହାପରେ ସେ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ମେଡାଲ ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ପରିଶେଷରେ ଅନ୍ତରାଷ୍ଟ୍ରୀୟ ଭଞ୍ଜଭୂମି କରାଟେ ବିଦ୍ୟାଳୟର ସଭାପତି ନୀଳକଣ୍ଠ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମାଣ୍ଡି ଉକ୍ତ ଭବ୍ୟ ସଭାକୁ ପରିଚାଳନା କରିଥିଲେ। ଏହାକୁ ଦେଖିବାକୁ ସ୍ଥାନୀୟ ବହୁ କ୍ରୀଡ଼ାପ୍ରେମୀ ତଥା ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।